Hey girls, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯାହାକି ଓଡ଼ିଆ ଟୋକି ଫ୍ୟାସନ୍ ଚ୍ୟାନେଲକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ। ତ ମେସୋରେ 99 ଟଙ୍କାରେ ମଡ଼ର୍ଣ୍ଣ କ୍ଲାସିକ୍ ପପ୍ ଷ୍ଟାଇଲ୍ ଫୁଲ୍ ସ୍ଲିଭ୍ କ୍ରପ୍ ଟପ୍ ଗୋଟେ ନେଇକି ଆସିଛି। ଆପଣଙ୍କୁ ସାଇଜ୍ XXS ପାଖରୁ XL ପର୍ଯ୍ୟନ୍ତ ଦେଖିବାକୁ ମିଳିଯିବ। ହ୍ୱାଇଟ୍ ରହିଛି, ବ୍ଲାକ୍ କଲର୍ ଦେଖିବାକୁ ମିଳିଯିବ। ଆଉ ବହୁତ ସାରା ଗାର୍ଲସ ମାନେ ବି ଅର୍ଡ଼ର କରିକି ପିନ୍ଧିଛନ୍ତି। ଭଲ କ୍ୱାଲିଟି ବି ଦେଖିବାକୁ ମିଳିଯାଉଛି। ଗାର୍ଲସ ମାନେ 99 ଟଙ୍କା ଭିତରେ ପୁଣି ଆପଣଙ୍କ କ'ଣ ଦରକାର? ଯଦି ବି କିଣିବା ପାଇଁ ଚାହୁଁଛନ୍ତି ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, କିଣି ନିଅନ୍ତୁ। ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇ ଟାଇପ୍ର ନୂଆ ନୂଆ ଫ୍ୟାସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ନୂଆ ନୂଆ ଡ୍ରେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ବି ଲାଇକ୍ କର।